भगवते गुरुदेवाय ओम नमो भगवते शिशुअनंताय भजनिताय गुरु राधेश्याम जप हरे कृष्ण हरे राम भजनिताय गुरु राधेश्याम जप हरे कृष्ण हरे राम हरे कृष्ण हरे राम भजनिताय गौर राधे श्याम जप हरे कृष्ण हरे राम भजनिताय गौर राधे श्याम जप हरे कृष्ण हरे राम भजनिताय गौर राधे श्याम जप भजनिताय गौर राधे श्याम जप हरे कृष्ण हरे राम भजनिताय गौर राधे श्याम जप हरे कृष्ण हरे राम भजनिताय गौर राधे श्याम जप हरे कृष्ण हरे राम जप हरे कृष्ण हरे राम भजनिताय गौर राधे श्याम जप हरे कृष्ण हरे राम मदीय प्राण इष्ट प्राण उल्लव सर्व अवतार सार कोटि मनमथ मतित मोर इष्ट देव भगवान खिरा विषय सुनंदनकर चरणारविंद रे सेवक विनम्र प्रणाम निवेदन करूछ गुरुदेव विश्व प्रेमी बलयांकर चरणारविंद रे विनम्र प्रणाम निवेदन करुछि एवं अगणित श्रोता मानंकु ए सेवक प्रणाम निवेदन करुछि एवं युवपीढ़ी मानंकु शुभेच्छा प्रदान करुछि सकाळ हुए पुणि त केतले राति हुए सकाळ हेछि माने राति हब जन्म हेछंती माने मृत्यु आसीब ए जन्म मृत्यु चक्र भितरे मनिषकु किछि समय मिले जो समय ता जीवन को सार्थक करि दिए आउ आमे आम जीवन को जदि सार्थक करि न पारिबा तेबे आमे जानिबा जे आम जीवन विफल आपण को 20 वर्ष होइछि आपण को 30 वर्ष होइछि किंबा आपण को 50 वर्ष जे आपण थरे टिए बसी कि एकांतरे भावंतु आपण कौन करिछंती समाज पाई जो भगवान आपण को हाथ गोड़ नख ठारु आरंभ करी कि चुट्टी पर्यंत प्रदान करिछंती आपण तांको पाई कौन करिछंती जो असुविधा जीवन आसे आमे सही समय रे आमे प्रतिटि मुहूर्त रे आमे भगवान को दोषारोप करी थाउ तो तेणु जदि आम जीवन रे सब किछि रहिछे आमे तांको पाई कौन करिछे ए सबकु समीक्षा करिबा पाई आम पाखरे प्रभु आमको बुद्धि देइछंती ज्ञान देइछंती जो बुद्धि ज्ञान द्वारा आमे आमर भाग्य को गढ़ी पारिबा आमे जहाँ चिंतन करी ताकु गढ़ी पारिबा छोटिया कथा टिए सेवक कहिबो आपण भाबुथिबे जे सेदिन ध्रुव जदि जंगल को न जाई थांते ताहले सिए देवर्षि नारदंकर भेट पाई पारि न थांते प्रभु रामचंद्र जदि जंगल को न जाई थांते श्रवणा को भेटि न थांते किंबा सीताहरण हे न थांता किंबा रावण को मारी पारि न थांते रावण मरण किभली हला ना राम जंगल को जीवारु रावण
मरण संभव पर ही पारा तेणु प्रति जुगरे प्रति समय रे संग्राम आसी से संग्राम को सफलता मुखरे आनिबा पाई हेले बुद्धि खर्च करिबा को पड़िबो। गोटे छोटिया कथा आपण मानू कह आपण मैंने टी मन दे तो शुणुंट पानू कि जो मान चाहे आप कहे पांच जन को चेष्टा करेंगे पांच जन कह भल कथे कहीं पाना भितर आज जुवपीढ़ी मान भर बहुत दुर्बलता सृष्टि से दुर्बलता कौन कौन कर भाग्यर तो ना मुझे आम भाग्य को दोष दे कि आम कर्म को आम भूल किंतु आमर कर्म आमर बुद्धि जिते बुद्धि द्वारा आम जो कर्म करू ता आम भाग्य को मध्य परिवर्तन कर दिए आम आम लक्ष्य पहुंची पार छोटिया कथा टे सेवक कह दिने बुद्धि एवं भाग्य दुज भाई गंडगोल लगला बुद्धि भाग्य बुद्धि कहला मु बड़ भाग्य भी कहला मु बड़ भाग्य कहि मु बड़ कहीं अन्यर भाग्य को परिवर्तन कर दिए मु चाहिले राजा कर दिए मु चाहिले मंत्री कर दिए मु चाहिले जन को नीच स्तर को नहीं आसे बुद्धि भाग्यर यही कथा को सुनिबा परे भाग्य को कहला अरे भाग्य जदि तु ये परिवर्तन करी पारिबू देखे जड़े चाषी बहुत परिश्रम करुची कष्ट करुची चाषी की तुम नहीं कि राजसिंहासन बसईदेल बुद्धि कहला ये गोटे कथा कि मत बा हाथ में खेल ये चाषी को राजा आसल बसवि तो मुझ बसईदेवि चाषी जनक से दिन हाथ में कोदाल धरी कांध उपर पक आनंद चली चली जाजर जमी को जीवार कारण हूँ जमी रे आलु लगे थे आलु गच आलु खोलवाई जा बुद्धि कहते भाग्य भाई कर तार भाग्य परिवर्तन कर तुम्हें तो परिवर्तन करिपारुछ ताको नहीं राजसिंहासन बस कह तुम देख बुद्धि तुम देख मु कौन करी जनक गले कोदाल धरिकी एवं जितेबले से जमी को आणिले ता तले चक चक देखा जाउथुबा अनेक मोती थिला किंतु चाषी केवेले पूर्वर मोती देखी नथिला चाषी जनक पूर्व केवेले मोती देखी नथिला मुंडर हाथ देला कौन करी मु आलु गच्छ लगे थी आलु हैनी मो जमी सारा तो केवल पत्थर हो जाइछि ये सब खपरा हो जाइछि आलु नाही कहिकी कांदिला से बाट देकि मंत्री जाउथिले मंत्री देखी कहले अरे कौन ये जो कांदू कौन कौन है पचारे अरे कौन है कांदू कहीं हे मु कौन करी कौन है कांदू कौन भाई कौन है कहून ना केश्रम करी आलु गच लगे आलु फलि देखु केवल खपरा हो जाए पथर हो जाए केवल मो मटी तलू खोल केवल खपरा पथर बाहर केमी बचीबी मंत्री देखीद मात्रे के आश्चर्य ये मोती जमी सारा केवल मोती अच्छी ये कथा जानापर मंत्री कहे हूँ तो मंदू कह ना मुझे राजा पाखे कह मंत्री आसिक राजा पाखे कहले कहे मणिमा गोटे कथा कह कह मणिमा कह कौन ना आम राज्य जड़े चाषी ता जमी रु मूर्ति बाहरी अनेक राजा आश्चर्य जमी रु मूर्ति बाहरी तेज से मूर्ति सब नहीं आस जहा मूर्ति अच्छी कह बहुत मूर्ति अच्छे सब मूर्ति को नहीं आसिले
ଆସିବା ପୂର୍ବରୁ ଗୋଟିଏ କଥା ରାଜା ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ସେ ଚାଷୀ କହିବ ସବୁ ମୋତିକୁ ଆଣିବେ ଏବଂ ସେ ନିଜେ ଆସିବେ, କାହିଁକି ନା ମୋ କନ୍ୟାଙ୍କୁ ତାଙ୍କୁ ବିବାହଘର କରାଇବି। ଏଇ କଥା ଯେତେବେଳେ ସେ କହିଦେଲେ ନା, ମନ୍ତ୍ରୀ ତାଙ୍କର ଗଲେ, ଚାଷୀଙ୍କ ପାଖରେ ପହଞ୍ଚିଗଲେ, ଚାଷୀଙ୍କୁ ଦେଖିକି ହସିଲେ, କହିଲେ, ଏ ସବୁ ଯାହା ପଥର ସବୁ ବାହାରିଛି, ତମେ ରାଜବାଟିକି ତୁମ ଭାରତ ଦ୍ୱାରା ତମେ ସବୁ ବୋହିକି ନେଇଯାଅ। ରାଜା କହିଛନ୍ତି, ରାଜା ବଚନ ଦେଇଛନ୍ତି, ତାଙ୍କର କନ୍ୟାକୁ ତୁମ ସାଙ୍ଗରେ ବିବାହଘର କରାଇବେ। ଚାଷୀ ମନ ବହୁତ ଖୁସି ହେଇଗଲା, ଆଉ ଏ ରାଜା କନ୍ୟାକୁ ମୁଁ ବିବାହ କରିବି, କି ବଡ଼ ଭାଗ୍ୟ, ଏ ଯାହା ଅସମ୍ଭବ ତାହା ଆଜି ମୋ ପାଇଁ ସମ୍ଭବ ହେବାକୁ ଯାଉଛି। ରାଜା ବହୁତ ଚାଷୀ ମଧ୍ୟ ବହୁତ ଖୁସି ହେଇଗଲେ, ରାଜକନ୍ୟାଙ୍କୁ ବିବାହ କରିବୁ ବୋଲି। ଏପଟେ ଭାଗ୍ୟ କହୁଛନ୍ତି ବୁଦ୍ଧିକୁ, ବୁଦ୍ଧି ଦେଖ, ରାଜା ବଚନ ଦେଇଦେଲେ ମାନେ ରାଜାଙ୍କର ବଚନ ଆଉ ଚଳିବନି, ନିହାତି ଭାବରେ ଏଥର ତାକୁ ତାଙ୍କ କନ୍ୟାଙ୍କୁ ବିବାହଘର କରିବେ, ତାପରେ ଦେଖେ ରାଜା କରିବେ। ବୁଦ୍ଧି ହସିଲେ, କହିଲେ, ହଉ ତାହେଲେ ମୁଁ ତ ଦେଖୁଛି ଆଉ। ଚାଷୀ ଜଣକ ସବୁ ପଥରକୁ ମାନେ ସବୁ ମୂର୍ତ୍ତିକୁ ଧରିକି ଗଲେ ସମସ୍ତଙ୍କ ଆଗରେ, ବର୍ତ୍ତମାନ ତାଙ୍କୁ ରାଜକନ୍ୟାଙ୍କ ସହିତ ବିବାହଘର କଲେ। ଚାଷୀ ଏବଂ ରାଜକନ୍ୟାଙ୍କର ବିବାହ ହେଲା। ବିବାହଘର ପରେ ଗୋଟିଏ ଏକାନ୍ତ କୋଠରୀ ଦିଆଗଲା, ଏକ ସୁନ୍ଦର ମନୋରମ ପରିବେଶରେ ଭରପୁର ହେଇଥିବା ଏକ କୋଠରୀ ଚାଷୀକୁ ଦିଆଗଲା। ଚାଷୀ ଆଜି ରାଜକନ୍ୟାଙ୍କୁ ବିବାହ କରିଛନ୍ତି, ଚାଷୀ ଏକୁଟିଆ ବସିଛନ୍ତି, ତାଙ୍କ ମନରେ ପ୍ରବେଶ କଲା ଏକ କଥା, ମତେ ରାଜା କାହିଁକି ତାଙ୍କ କନ୍ୟାଙ୍କୁ ବିବାହଘର କରେଇଲେ, ଏହା ନୁହଁ ତ ସେ ମତେ ମାରିବାକୁ ଏଭଳି ମାୟା କରୁନାହାନ୍ତି ତ, ରାଜକୁମାରୀଙ୍କ ଦ୍ୱାରା ମତେ ମାରିବେ ବୋଲି ଏ ପ୍ରୟାସ କରୁନାହାନ୍ତି ତ। ଏକଥା ଭାବିବା ମାତ୍ରକେ ସେ ଲୁଚିକି ନଦୀ କୂଳକୁ ପଳେଇଲେ, ଝରକା ବାଟେ ଡେଇଁକି ନଦୀ କୂଳକୁ ପଳେଇଲେ। ଏପଟେ ରାଜକନ୍ୟା ଯେତେବେଳେ ଖୋଜିଲେ ତାଙ୍କ ସ୍ୱାମୀଙ୍କୁ ମାନେ ଚାଷୀଙ୍କୁ, ପାଇଲେନି। ରାଜାଙ୍କ ପାଖରେ କହିଲେ, ରାଜା ସୈନ୍ୟକୁ ପଠେଇଲେ, କହିଲେ, କ'ଣ ହେଲା ଇଏ, ମୁଁ କହୁଛି ଚାଷୀ ସିଏ ତ ଜାଣିନି ତାକୁ କାହିଁକି ଏମିତି କଲେ, ମୋ ସହିତ ବିବାହଘର କଲେ, ଏ କଥା କହିକି ସେ ରାଜକୁମାରୀ ଜଣଙ୍କ କାନ୍ଦି ନଦୀ କୂଳରେ ସୈନ୍ୟମାନେ ପାଇଗଲେ ଏବଂ ତାଙ୍କୁ ଧରିଲେ, ଧରିକି ସେଠୁ ଆଣିଲେ। ରାଜା କହିଲେ, ଆରେ ତତେ ମୁଁ କେତେ ବିଶ୍ୱାସରେ ମୋ କନ୍ୟାକୁ ତତେ ବିବାହଘର କରିଥିଲି, କିନ୍ତୁ ତୁ ଗୋଟେ ଏଭଳି ମଣିଷ, ମୋ କନ୍ୟାଙ୍କୁ ତୁ ଛାଡ଼ିକି ତୁ ପଳେଇଲୁ, ତେଣୁ ତତେ ମୁଁ ମୃତ୍ୟୁଦଣ୍ଡ ଦେବି, ତତେ ଶୁଳିରେ ବସାଯିବ। ଚାଷୀର ଅକଲ ଗୁରୁ ହେଇଗଲ, ଚାଷୀ କାନ୍ଦିଲା, କଲା ମୁଁ ତତେ ମରିବା ପାଇଁ ପଡ଼ିବ, ମୁଁ କ'ଣ କରିବି। ଏପଟେ ଭାଗ୍ୟ ବୁଦ୍ଧି କହୁଛନ୍ତି, ବୁଦ୍ଧି କହିଲେ, କଲା ତୁମେ ପରା କହୁଥିଲ ରାଜା ହବା ସୁନିଶ୍ଚିତ, ରାଜା ଏଥର କହିଲେଣି ମରିବା କଥା, ମୃତ୍ୟୁ କଥା, ଏଥର ତା ଭାଗ୍ୟରେ ଆସି ମୃତ୍ୟୁ ଆସିକି ପହଞ୍ଚିଗଲାଣି ଚାଷୀ ମୃତ୍ୟୁରେ। କିନ୍ତୁ ବୁଦ୍ଧି କହିଲେ, ଭାଗ୍ୟକୁ କହୁଛନ୍ତି, ବୁଦ୍ଧି କହୁଛନ୍ତି ଯେ ଭାଗ୍ୟ ଭାଇ ତମେ ଜାଣିଥାଅ, ମୁଁ ଯଦି ଚାହିଁବି କ'ଣ କରିବି ତମେ ଦେଖ। କହିଲେ, କ'ଣ କରିପାରିବ ତମେ, ବର୍ତ୍ତମାନ ରାଜା କହିଲେ ତାକୁ ମାରିବୁ ବୋଲି ନା, ତମେ କ'ଣ କରିପାରିବ, କହିଲେ ଦେଖ ଟିକେ। ହଠାତ୍ ଚାଷୀ ଜଣକ କହୁଛନ୍ତି, ଯେତେବେଳେ ଶୁଳିରେ ବସେଇବା ପାଇଁ ନେଉଛନ୍ତି, ଅନେକ ପ୍ରଜାମାନେ ଅପେକ୍ଷିତ ଅଛନ୍ତି, ସମସ୍ତେ ଅନେଇଛନ୍ତି, ଚାଷୀ ଆଜି ବିବାହଘର କରିଥିଲେ ରାଜକନ୍ୟାକୁ, ପୁଣି ତାଙ୍କୁ ଆଜି ଶୁଳିରେ ମାନେ ମୃତ୍ୟୁଦଣ୍ଡ ଦିଆଯିବ, ସମସ୍ତେ ଚାହିଁଛନ୍ତି, ମୃତ୍ୟୁ ପୂର୍ବରୁ ଶେଷ ଇଚ୍ଛା ପଚରାଯାଏ। ଯେତେବେଳେ ଶେଷ ଇଚ୍ଛା ପଚରାଯିବ, ଏପଟର ଭାଗ୍ୟ କହୁଛନ୍ତି ବୁଦ୍ଧିକୁ, କ'ଣ ହବ, ବୁଦ୍ଧି କହୁଛନ୍ତି ଦେଖ ଭାଗ୍ୟ ଭାଇ କ'ଣ ହଉଛି।
ଶେଷ ଇଚ୍ଛା ପଚାରୁଥିବା ସମୟରେ ବୁଦ୍ଧି ଭାଗ୍ୟ ଦୁଇ ଜଣ ଆଜି ଚାହିଁଛନ୍ତି। ଚାଷୀ ଜଣ କହୁଛନ୍ତି, ମହାରାଜ ଛୋଟିଆ କଥାଟି ମୁଁ କହିବି, ଆପଣଙ୍କର କନ୍ୟା ଏତେ ସୁନ୍ଦର, କୌଣସି ପୁରୁଷ ମଧ୍ୟ ତାକୁ ଛାଡ଼ିକି ଯିବାକୁ ଇଚ୍ଛା କରିବ ନାହିଁ। କିନ୍ତୁ ଯେତେବେଳେ ମୁଁ ନଦୀ କୂଳରେ ଜଣଙ୍କର ଆର୍ତ୍ତ ଚିତ୍କାର ଶୁଣି ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଛି, ସେଥିପାଇଁ ମୁଁ ଏ ସୁନ୍ଦର ପରିବେଶ, ଏ ଭୋଗ ବିଳାସକୁ ପରିତ୍ୟାଗ କରି ଅର୍ଦ୍ଧରାତ୍ରିରେ ମୁଁ ରକ୍ଷା କରିବା ପାଇଁ ତାକୁ ଗଲି, ଏହା କ'ଣ ମୁଁ ଭୁଲ କଲି? ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଦେଖ ରାଜବାଟି, ରାଜ ସମ୍ପତ୍ତି, ସବୁକିଛି, ଏବଂ ନିଜର ଭୋଗ ବିଳାସକୁ ପରିତ୍ୟାଗ କରି ପରୋପକାର ପାଇଁ ଜଣେ ଯାଇପାରୁଛି ମାନେ ତାର କେତେ ବଡ଼ ହୃଦୟ, କେତେ ବିଶାଳ ହୃଦୟ। ରାଜା କହିଲେ, ନା ନା, ଏକୁ ଶୁଳି ଦିଆଯିବନି, ଏକୁ ଏ ରାଜ୍ୟର ରାଜା କରାଯିବ, କାରଣ ଇଏ ମୋ ଠାରୁ ମଧ୍ୟ ବହୁତ ବୁଦ୍ଧିମାନ, ଇଏ ମୋ ଠାରୁ ମଧ୍ୟ ବହୁତ ଜ୍ଞାନୀ, ଇଏ ମୋ ଠାରୁ ମଧ୍ୟ ବହୁତ ବିବେକବାନ। ଯେଉଁ ହୃଦୟରେ ବିବେକ ରହିଛି ସେ ହୃଦୟରେ ସେହି ରାଜା ହେଇପାରିବ ପ୍ରତିଟି ହୃଦୟ। ଏବଂ ଚାଷୀଙ୍କୁ ରାଜା କରାଗଲା। ଏପଟେ ଭାଗ୍ୟ ଏବଂ ବୁଦ୍ଧି ଭିତରେ କଥାବାର୍ତ୍ତା ଚାଲିଥାଏ। ବୁଦ୍ଧି କହିଲେ, ଭାଗ୍ୟ ଭାଇ, ଦେଖିଲ ତ, ଯଦି କର୍ମ ଯଦି ବୁଦ୍ଧି ଦ୍ୱାରା ନ ହବ, ପ୍ରତିଟି କର୍ମ ଯଦି ବୁଦ୍ଧି ଦ୍ୱାରା କରା ନଯିବ, ତେବେ ଭାଗ୍ୟ ମଧ୍ୟ କିଛି କରିପାରିବ ନାହିଁ। ଏଇ ଭାଗ୍ୟକୁ ଆମେ ପରିବର୍ତ୍ତନ କରିପାରିବା ଆମର ବୁଦ୍ଧି ଏବଂ କର୍ମ ଦ୍ୱାରା। ଆଉ ସେ କର୍ମ ଆଜି ବୁଦ୍ଧି ଦ୍ୱାରା ଆଜି ତାର ଭାଗ୍ୟ ପରିବର୍ତ୍ତନ କରିଦେଇପାରିବା। ଆମେ ଯଦି ଭାଗ୍ୟ ଉପରେ ସବୁ ନିର୍ଭର କରିଦେଇ ଆମେ ବସିଯିବା, ଆମର ବୁଦ୍ଧି ଖଟେଇବାନି। ବୁଦ୍ଧି କେତେବେଳେ ଖଟେ? ବୁଦ୍ଧି ଯେତେବେଳେ ଯେତେ ବିପଦ ଆସିବ, ଯେତେ ଦୁଃଖ ଆସିବ, ଆମ ବୁଦ୍ଧି ସେତେ ବାଟ ଖଟିବ, କେମିତି ଏ କଥା କରିବି, ଏ କଥା କେମିତି କରିବି, ଆମକୁ ସେତେ ମନ ଭିତରେ ଆଗକୁ ଆଗକୁ ବଢ଼ିବାର ବାଟ ଦେଖାଯିବ। ଆଜି ଧ୍ରୁବ ଭିତରେ ସେଇ ବୁଦ୍ଧି ରହିଛି, ନିଜର ଭାଗ୍ୟକୁ ସେ ପରିବର୍ତ୍ତନ କରିବେ, ଯାହା ଅସମ୍ଭବ ତାକୁ ସେ ସମ୍ଭବ କରିବେ, କାରଣ ଭଗବାନଙ୍କୁ ପାଇବା ଅସମ୍ଭବ ବୋଲି କୁହାଯାଉଛି। ସେ କିନ୍ତୁ କହୁଛନ୍ତି, ନା, ଭଗବାନଙ୍କୁ ପାଇବି ମାନେ ପାଇବି, ତାଙ୍କର ବୁଦ୍ଧିକୁ ସେ ଦୃଢ଼ୀଭୂତ କରୁଛନ୍ତି ଏବଂ ନିଜର ବୁଦ୍ଧି ଦ୍ୱାରା ନିଜର ଭାଗ୍ୟକୁ ପରିବର୍ତ୍ତନ କରିବେ। ଏଇ ଅଳ୍ପ ବୟସର ବାଳକ ଧ୍ରୁବକୁ ଆଜି ଦେବର୍ଷି ନାରଦ କହୁଛନ୍ତି, ଦେଖ, ମୁଁ ସବୁ ଶିକ୍ଷା ଦେବି ଯେ, କିନ୍ତୁ ଶିକ୍ଷା ତ ସିଏ ଦିଅନ୍ତି ଯିଏ ଗୁରୁ, ଯିଏ ସଦ୍ଗୁରୁ, କାରଣ ଗୁରୁ ତ ଜୀବନରେ ଅନେକ ଗୁରୁ ଆସନ୍ତି। ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ, ଜୟ ଜୟ ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ, ଜୟ ପ୍ରଦାନ କରିବେ, ଯେ ମୁଖ୍ୟଦାତା ଯିଏ ଆମକୁ ସତ୍ ବାଟ ଦେଖେଇ ପାରିବେ, ସିଏ ହଉଛନ୍ତି ସଦ୍ଗୁରୁ। ଧ୍ରୁବ କହୁଛନ୍ତି, ମୁଁ ଏ ଜଙ୍ଗଲ ଭିତରେ ଅର୍ଦ୍ଧରାତ୍ରିରେ ଘଞ୍ଚ ଜଙ୍ଗଲ ଭିତରେ ମୁଁ କୋଉଠି ସଦ୍ଗୁରୁ ଖୋଜିବି? ଆପଣ ପରା ଏତେ କଥା କହିଲେଣି,
ଆପଣ ପରା ସୁନ୍ଦର କଥା, ଆପଣଙ୍କର କଥା ମୋ ହୃଦୟକୁ ଛୁଉଁଛି। ମୁଁ ବୁଦ୍ଧି ଦ୍ୱାରା, ମୋର ଜ୍ଞାନ ଦ୍ୱାରା, ମୋ ବିବେକ ଦ୍ୱାରା ମୁଁ ବିଚାର କରିପାରୁଛି। ଆପଣ ହେଉଛନ୍ତି ମୋର ସଦ୍ଗୁରୁ। ଆପଣ ହିଁ ମୋତେ କୁହନ୍ତୁ ଯେ ସେହି ଭଗବାନଙ୍କୁ ମୁଁ କିଭଳି ପାଇବି, ଯେଉଁ ଭଗବାନଙ୍କର କଥା କହୁଥିଲେ ନବୀନ ମେଘ ପ୍ରାୟେ ଆଭା ଶ୍ରୀ ବସିଲେ ସୁରେ ଶୁଭା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବନମାଳାଏ ହୃଦେ ସୋହେ ପୁରୁଷ ରୂପେ ମନ ମୋହେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କିରୀଟ କୁଣ୍ଡଳ କେଉର ପଳୟ କୁସୁମ ସୁନ୍ଦର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଚିତ୍ତ ବସନ ପରିଧାନ କଟି ମେଖଳା ଶୋଭାମାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ନୂପୁର ରଙ୍ଗ ପଦେ ସହେ ଜନନୟନ ମନ ମୋହେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ନୂପୁର ସେ ନୂପୁର ପିନ୍ଧିଛନ୍ତି ସେ ତାଙ୍କର ନୟନ ଦ୍ୱାରା ତାଙ୍କର ବାଙ୍କ ଚାହାଣୀ ଦ୍ୱାରା ସେ ସମସ୍ତଙ୍କର ମନକୁ ମୋହିପାରନ୍ତି। ସେହି ପ୍ରଭୁ ସାଧାରଣ ନୁହନ୍ତି, କାରଣ ସେହି ପ୍ରଭୁ ସବୁଠାରୁ ବଡ଼। ବଡ଼ କିଏ? ସମସ୍ତେ ବଡ଼ ବୋଲି ଖୋଜୁଛନ୍ତି, ହେଲେ ବଡ଼ କିଏ? ତାପରେ ସେ କହୁଛନ୍ତି କ'ଣ କହିଲେ ନା, ବେନି ପାଦରେ ନଖ ଶ୍ରେଣୀ ଭକ୍ତ ହୃଦୟ ଚିନ୍ତାମଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କରୁଣା ମିଶା ଅନୁରାଗ କଟାକ୍ଷେ ବଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଖାଲି କଟାକ୍ଷ ବଦନ କଟାକ୍ଷ ନୟନ ଏଥିରେ କେବଳ ସେଥିରେ ସୀମିତ ନୁହଁ, ଆହୁରି ଅଛି। କ'ଣ ନା, ଅଳପ ହାସ୍ୟ ଶୋଭମାନ ମନ ନିସ୍ତଳେ କର ଧ୍ୟାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ତୁମେ ତାଙ୍କୁ ଧ୍ୟାନ କରିବା ପାଇଁ ଅଳ୍ପ ଟିକେ ହସି ଦିଅ, ଇଏ ସୁନ୍ଦର ବଦନକୁ ତୁମେ ଉପଲବ୍ଧି କରିପାରିବ। ତୁମେ ହସ କାହିଁକି ନା ହସିବା ଦ୍ୱାରା ଅନେକ ରୋଗ ଭଲ ହୁଏ। ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ଯୋଗ ଧ୍ୟାନ ବର୍ତ୍ତମାନ ଯେଉଁଠୁ କ୍ଲାସ୍ କରାଯାଉଛି ସମସ୍ତେ କ'ଣ କରୁଛୁ ନା, ହସିବା ପାଇଁ ମଧ୍ୟ ଗୋଟେ ଯୋଗ କରାହେଉଛି। ଆରେ ହସିଲେ ଖାଲି ଏମିତି ହେଇ ହସିଲେ କ'ଣ ହବ, ଯଦି ଅନ୍ତର ଭିତରୁ ହସ ନ ଆସି ଯେ ସ୍ମିତ ହାସ୍ୟ ଏଇ ଅନ୍ତର ଭିତରୁ ଯଦି ନ ଆସି ଆମେ ଖାଲି ଖାଲି ହସିଲେ କେମିତି ହବ। ଆରେ ଅନ୍ତର ହସିବ କେତେବେଳେ, ଅନ୍ତରକୁ ସେତେ ପରିଷ୍କାର କରିବା ପାଇଁ ପଡ଼ିବ। ଅନ୍ତରକୁ ତାଙ୍କରି ପଦାର ବିନ୍ଦୁରେ ସେତିକି ସ୍ମରଣ କଲେ, ତାଙ୍କୁ ସେତିକି ମନନ କଲେ, ତାଙ୍କୁ ସେତିକି ଭଲ ପାଇଲେ ଅନ୍ତର ଭିତରୁ ହସଟା ଆସିବ। ଅନ୍ତର ଭିତରୁ ହସ ନ ଆସିଲେ ଉପର ହସିଦେଲେ, ଯଦି ଆମେ ମୁହଁକୁ ପ୍ରେସ୍ କରିକି ମୁହଁକୁ ପୁରା ରଙ୍ଗୀନ କରିକି ଆମେ ଦେଖିବା ସେ କେମିତି ହବ। କିନ୍ତୁ ହୃଦୟ ଭିତରେ ଯେଉଁ ସୁନ୍ଦରତା, ସେହି ସୁନ୍ଦରତା ହିଁ ସବୁବେଳେ ରହିଥାଏ, ଏବଂ ହୃଦୟ ଭିତରେ ଯେଉଁ ହସ ବାହାରିଥାଏ ସେହି ହସ ହିଁ ଅନ୍ୟ ହୃଦୟକୁ ଛୁଇଁଥାଏ। ତେଣୁ ସେ କହୁଛନ୍ତି ଖାଲି ସେତିକି ନୁହଁ, ମୁଁ ଜାଣିବାକୁ ଚାହୁଁଛି ପ୍ରଭୁ ମୋର ହୃଦୟରେ ଶିବ ସୁଚିହ୍ନ ଧାରଣ କରିଛନ୍ତି, କିଏ ସିଏ? ଜଗନ୍ନାଥ ବଳଭଦ୍ର ଦ୍ୱାର ଦ୍ୱାର ବୁଲିକି ଭିକ ମାଗିଲେ, ମା ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କୁ ଛାଡ଼ି ଚାଲିଗଲେ। କେବେ ହେଲେ ମୋ ଲକ୍ଷ୍ମୀ ସାଆନ୍ତାଣୀ ମା ମୋର କେବେ ହେଲେ କ'ଣ ଜଗନ୍ନାଥ ବଳଭଦ୍ରଙ୍କୁ ଏତେ ଦୁଃଖ ଦେଇଥିବେ ନା? ଗୋଟିଏ ଏକ ବିରାଟ ବଡ଼ କଥାକୁ ଆଖ୍ୟା ଦିଆଯାଏ ଏଇଥିପାଇଁ ଯେ ଯଦି ଗୋଟେ ବଡ଼ ପରିବାର ଭିତରେ ଯଦି ଏଭଳି ଘଟଣା ଘଟିପାରୁଛି, ଆମ ଜୀବନ ଚର୍ଯ୍ୟାରେ ଆମେ କେତେ ସଚେତନ? ଶ୍ରୀୟା ଚାନ୍ଦଳ, କାହିଁକି ନା ପରିଷ୍କାର ପରିଚ୍ଛନ୍ନଟି ଏଠି ଗୋଟିଏ ବିପ୍ଳବ ସୃଷ୍ଟି ହେଇଛି। ବଳରାମ ଦାସ ଗୋଟିଏ ବିପ୍ଳବ ସୃଷ୍ଟି କରିଛନ୍ତି ଯେ ତୁମେ ଜାତିଭେଦ ଅପେକ୍ଷା ତୁମେ ଗୁରୁତ୍ୱ ଦିଅ, ପରିଷ୍କାର ପରିଚ୍ଛନ୍ନକୁ, ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଅ। ଆଉ ଯୋଉ ସ୍ୱଚ୍ଛତା ଦ୍ୱାରା ଆଜି ମା ଲକ୍ଷ୍ମୀ ବଡ଼ ଦେଉଳକୁ ଛାଡ଼ିକି ଆସିକି ସେଠି ରହିଥିଲେ,
ଇଏ ଗୋଟେ ଉଦାହରଣ ଆମ ଜୀବନକୁ ଗଢିବା ପାଇଁ, ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ। ଇଏ ସେଇଭଳି ଏକ ଉଦାହରଣ, ଭଗବାନ ମଧ୍ୟ ଭକ୍ତ ପାଖରେ କେମିତି ଅଳି କରୁଛନ୍ତି, କେମିତି ଅର୍ଦଳି କରୁଛନ୍ତି, ଇଏ ଉଦାହରଣ ଆମକୁ ଦଉଛନ୍ତି। ଭଗବାନଙ୍କ ଭିତରେ କେମିତି ନମ୍ରତା ଅଛି, ଏ ଶିକ୍ଷା ଆମକୁ ଦଉଛନ୍ତି। ତେଣୁ ଗୁରୁ ଭୃଗୁ କ'ଣ କଲେ ନା, ସବୁ ମୁନି ଋଷିମାନଙ୍କ ଠାରୁ ଅନୁମତି ନେଇକି ଚାଲିଲେ କୈଳାସ ଅଭିମୁଖେ। କୈଳାସରେ ପହଞ୍ଚି କ'ଣ କରିବେ, କିଭଳି ଭାବରେ ସେଠି ସମୟ କାଟିବେ, ଆମେ ସେ କଥା ଜାଣିବା ଆସନ୍ତାକାଲି ସକାଳ ଠିକ୍ ଏହି ସମୟରେ ଜାଣିବା। ଏଇଥିପାଇଁ ଯେ ଆମ ଭିତରେ ସେହି ଭାବକୁ ଆମେ ଜାଗ୍ରତ କରିବା, ସେହି ପ୍ରେମକୁ ଆମେ ଜାଗ୍ରତ କରିବା ଏବଂ ଆନନ୍ଦରେ ଗାଇ ଉଠିବା, ଭଜମନ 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 ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି କରୁଥାଏ ଯଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି କରୁଥାଏ ଯଥା, ଭଜମନ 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 ଭଜୁଠାରେ ଭାଗବତ କଥା ତୁମେ।